ଧାନ ଚାଷର ମହାନ ପର୍ବ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଯେପରିକି ଜମି ପ୍ରସ୍ତୁତି, ଜମିରେ ଖତ ପ୍ରୟୋଗ କରିବା, ଜମିକୁ ସମତୁଲ କରିବା, ହିଡ଼କୁ ଠିକ୍ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସଠିକ୍ ବିହନ ଚୟନ କରିବା। କଥାରେ ଅଛି ଚଷା ହୁଡ଼ିଲେ ବରଷେ, ଅର୍ଥାତ୍ ଯଦି ସଠିକ୍ ସମୟରେ ସଠିକ୍ ବିହନ ଆପଣ ଚୟନ କରିପାରୁନାହାନ୍ତି ତାହେଲେ ଗୋଟିଏ ବର୍ଷ ପରିଶ୍ରମ ବୃଥା ହୋଇଯାଇପାରେ। ତେଣୁ ଏଭଳି କିଛି ଧାନ କିସମ ଚୟନ କରନ୍ତୁ ଯାହାର କି ରୋଗପୋକ ପ୍ରତି ଅଧିକ ସହନଶୀଳତା ଥିବ ଏବଂ ମାତ୍ର 4 ମାସରେ ଆଶ୍ଚର୍ଯ୍ୟଜନକ ଭାବେ ଅମଳ ପ୍ରଦାନ କରିପାରିବ। ତାହା ହେଉଛି କ୍ରିଷ୍ଟାଲ କ୍ରପ୍ କମ୍ପାନୀର ହାଇ କ୍ୱାଲିଟି ଧାନ ବିହନ କିସମ। ମୁଁ ଅରବିନ୍ଦ ସାହା, କୃଷିବିତ୍, କୃଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା କ୍ରିଷ୍ଟାଲ କ୍ରପ୍ କମ୍ପାନୀର ଏଭଳି କିଛି ଅଧିକ ଅମଳକ୍ଷମ ଧାନ କିସମ, ହାଇବ୍ରିଡ଼ ଧାନ କିସମ ରହିଛି ଯାହାକି ମାତ୍ର 4 ମାସରେ ଆଶ୍ଚର୍ଯ୍ୟଜନକ ଭାବେ ଅମଳ ଦେଇପାରିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଚାଷ ପର୍ବର ଆରମ୍ଭ ଧାନ ଜମିକୁ ଖରାଟିଆ ଚାଷ କରିବା ଏବଂ ଏଥିରେ ଗୋବର ଖତ ପ୍ରୟୋଗ କରିବା। ଯଦି ଆପଣଙ୍କ ପାଖରେ ଗୋବର ଖତର ଅଭାବ ରହିଛି ତେବେ ଜୀବାମୃତ ପ୍ରସ୍ତୁତ କରନ୍ତୁ ଏବଂ ଜମିରେ ପ୍ରୟୋଗ କରନ୍ତୁ। ତା ଛଡ଼ା ବିହନକୁ ନିଶ୍ଚିତ ଭାବେ ବିଶୋଧନ କରନ୍ତୁ ଏବଂ ତାପରେ ତଳି ପକାନ୍ତୁ। କ୍ରିଷ୍ଟାଲ କ୍ରପ୍ କମ୍ପାନୀର ପ୍ରଥମ ପପୁଲାର ଧାନ କିସମ ହେଉଛି ଇମ୍ପ୍ରୁଭ୍ ଧାନ ଦୀପିକା 2222, ଅର୍ଥାତ୍ ଦୀପିକା 2222। ଏହି ଇମ୍ପ୍ରୁଭ୍ ଧାନ କିସମ ଖରିଫ ଋତୁରେ 120-125 ଦିନ ଅମଳ ହୋଇଥାଏ। ଏହା ଢିପ ଜମିରେ ଚାଷ କରିପାରିବା। ଗଛର ଉଚ୍ଚତା 115-120 ସେଣ୍ଟିମିଟର ହୋଇଥାଏ ଏବଂ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 10-12 ଇଫେକ୍ଟିଭ୍ ଟିଲର ଆସିଥାଏ। ଇଫେକ୍ଟିଭ୍ ଟିଲର ଅର୍ଥ ଯେଉଁ ପିଲରେ ଆପଣ ଧାନ କେଣ୍ଡା ବାହାରିଥାଏ ସେଭଳି ଧାନ କେଣ୍ଡା 10-12 ପର୍ଯ୍ୟନ୍ତ ଆସିଥାଏ। ଧାନ ଛୋଟ ଏବଂ ପତଳା ଏବଂ ସରୁ ହୋଇଥାଏ। ଧାନ ରୋଇବା ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟରରେ ଧାନକୁ ରୋଇପାରିବେ, କିମ୍ବା ସ୍କୋୟାର ମିଟର ପ୍ରତି 33 ବୁଦା ରହିବା ଆବଶ୍ୟକ ରହିଛି। ଏହି କିସମ ଧାନରେ 64-66 ଶତକଡ଼ା ପର୍ଯ୍ୟନ୍ତ ଚାଉଳ ମିଳିଥାଏ। ଏକର ପ୍ରତି ପାଖାପାଖି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଯଦି ଆମେ ଭଲ ଭାବେ ଚାଷ କରିବା ଏକର ପ୍ରତି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ସେପରି ଦ୍ୱିତୀୟ ଇମ୍ପ୍ରୁଭ୍ ଧାନ କିସମ ହେଉଛି ଦିବ୍ୟଶ୍ରୀ। ଏ ଧାନ କିସମ 125-130 ଦିନରେ ଅମଳ ହୋଇଥାଏ। ଧାନ ଗଛ 120-125 ସେଣ୍ଟିମିଟର ଉଚ୍ଚ ହୋଇଥାଏ। ଗଛ ମୂଳ ମଜବୁତ ହୋଇଥିବାରୁ ଧାନ ଗଛ ସହଜରେ ପଡ଼ିନଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଆଉ ଯେତେବେଳେ ଆମେ ଚାଷ କରୁଛେ ଏକର ପ୍ରତି 10 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଧାନ ତଳି ରହିବା ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତାରେ ରଖିବା, କିମ୍ବା ସ୍କୋୟାର ମିଟର ପ୍ରତି 33 ବୁଦା ରଖିବା, ଯାହାଫଳରେ ଆମେ ଅଧିକ ଅମଳ ପାଇପାରିବା। ଗଛ ପ୍ରତି 13-15 ଇଫେକ୍ଟିଭ୍ ଟିଲର, ଅର୍ଥାତ୍ ଯେଉଁ କେଣ୍ଡାରେ ଅଧିକ ଧାନ ରହିଥାଏ ସେହିଭଳି ପିଲ ଆସିଥାଏ। ଯଦି ଆମେ ଭଲ ଭାବରେ ଚାଷ କରିବା ଏକର ପ୍ରତି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ତେବେ ଆସନ୍ତୁ ଏବେ ଜାଣିବା କ୍ରିଷ୍ଟାଲ କ୍ରପ୍ର ହାଇବ୍ରିଡ଼ ବିହନ କ'ଣ ରହିଛି। ଟପ୍ 3 ହାଇବ୍ରିଡ଼ ବିହନ କିସମ ବିଷୟରେ ପ୍ରଥମ ହାଇବ୍ରିଡ଼ କିସମ ଧାନ ହେଉଛି CHR 106। ଏହି ହାଇବ୍ରିଡ଼ କିସମ ଧାନ 110-120 ଦିନରେ ଅମଳ ହୋଇଥାଏ, ଅର୍ଥାତ୍ 4 ମାସରୁ କମ୍ ଦିନରେ ମଧ୍ୟ ଆମେ ଏଥିରୁ ଅମଳ ପାଇପାରିବା। ଏହି CHR 106 କିସମ ହାଇବ୍ରିଡ଼ ଧାନ ଢିପ ଜମିରେ ଆମେ ଚାଷ କରିପାରିବା, ଅର୍ଥାତ୍ ଆମେ ଢିପ ଜମିରେ ଚାଷ କରିପାରିବା, କିମ୍ବା ଅଳ୍ପ ମଧ୍ୟମ ଜମିରେ ଯେଉଁଠି ଜଳସେଚନ ଟିକେ ସୁବିଧା ଅଛି ସେ ଜାଗାରେ ମଧ୍ୟ ଆମେ ଚାଷ କରିପାରିବା। ଗଛ ପ୍ରତି 8-10 ଇଫେକ୍ଟିଭ୍ ଟିଲର ଆସିଥାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଏହି ହାଇବ୍ରିଡ଼ ଧାନ କିସମରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ହେଲେ ଯେଉଁ ଅମଳ ଉପରେ ପ୍ରଭାବ ପଡ଼ିଥାଏ ସେଭଳି ପ୍ରଭାବ ଏଥିରେ ପଡ଼ିବ ନାହିଁ। ଏକର ପ୍ରତି ଆମର 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା ତାହେଲେ ଏକର ପ୍ରତି 25-27 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। କ୍ରିଷ୍ଟାଲ କ୍ରପ୍ର ଦ୍ୱିତୀୟ ହାଇବ୍ରିଡ଼ କିସମ ହେଉଛି CHR 846। ଏହି ହାଇବ୍ରିଡ଼ କିସମ ଧାନ 120-130 ଦିନରେ ଅମଳ ହୋଇଥାଏ। ଏହି କିସମ ଧାନ ଉଚ୍ଚ ଜମିରେ କରିପାରିବା ଏବଂ ମଧ୍ୟମ ଜମିରେ ମଧ୍ୟ ଏହାକୁ ଚାଷ କରିପାରିବା। ଗଛ ମଧ୍ୟମ ଉଚ୍ଚ ହୋଇଥାଏ, ଧାନ ଗଛ ସହଜରେ ପଡ଼ିନଥାଏ ଏବଂ ଗଛ ପ୍ରତି 10-12 ଇଫେକ୍ଟିଭ୍ ଟିଲର ଆସିଥାଏ, ଅର୍ଥାତ୍ ଏଥିରେ ବହୁ ସଂଖ୍ୟକ ପିଲ ଆସିଥାଏ। ଏକର ପ୍ରତି ଆମର 6 କେଜି ବିହନ ଦରକାର ହୋଇଥାଏ। ଯେତେବେଳେ ଆମେ ଚାଷ କରୁଛେ, ଯେତେବେଳେ ଆମେ ତଳି ରହୁଛେ, ସେତେବେଳେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତାରେ ଲଗାଇବା ଏବଂ ବୁଦା ପ୍ରତି 2-3 ତଳିକୁ ଲଗାଇବା। ଏହି ହାଇବ୍ରିଡ଼ କିସମ ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରାୟତଃ ଲାଗିନଥାଏ। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା ଏକର ପ୍ରତି କମ୍ ସେ କମ୍ ଆମେ 25-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। କ୍ରିଷ୍ଟାଲ କ୍ରପ୍ର ତୃତୀୟ ହାଇବ୍ରିଡ଼ କିସମ ହେଉଛି PA 4666 Gold। କ୍ରିଷ୍ଟାଲ କ୍ରପ୍ର ଏହି ହାଇବ୍ରିଡ଼ କିସମ ଧାନ 130-135 ଦିନ ଅମଳ ହୋଇଥାଏ। ଧାନ ଗଛ ମଧ୍ୟମ ଉଚ୍ଚା ହୋଇଥାଏ ଏବଂ ଗଛ ପ୍ରତି 10-12 ଇଫେକ୍ଟିଭ୍ ଟିଲର ହୋଇଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ ଏବଂ ଯଦି ଆମେ ଚାଷ କରିବା ଏକର ପ୍ରତି 6 କେଜି ବିହନ ଦରକାର ହୋଇଥାଏ। ଯେତେବେଳେ ଜମିରେ ତଳିକୁ ଆମେ ରୋଉଛେ ସେତେବେଳେ ବୁଦା ପ୍ରତି
ଦୁଇରୁ ତିନୋଟି ତଳିକୁ ଲଗାଇବା ଏବଂ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ରଖିବା। ଏ ହାଇବ୍ରିଡ୍ କିସମ ଧାନରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି, ତେଣୁ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଫସଲର ବହୁତ କ୍ଷତି କରିଥାଏ, ଅମଳ ଉପରେ ପ୍ରଭାବ ପକାଇଥାଏ, ତେଣୁ ଏଥିରେ ସେ ସହନଶୀଳତା ରହିଛି। ଆଉ ଯଦି ଆମେ ଭଲ ଭାବରେ ଚାଷ କରିବା, ଏକର ପ୍ରତି ଅତି କମ୍ରେ ଆମେ 28-30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିସାନ।